ଆଦିବାସୀ ନେତାଙ୍କ ଆଦିବାସୀ ପ୍ରତି ଧୋକା, ଆରଟିଆଇ ମାଧ୍ୟମରେ ହେଇଛି ଖୁଲାସା। ଆଦିବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଖଣି ଅଞ୍ଚଳର ଲୋକାଲ ଆଦିବାସୀ ନେତାମାନେ କମ୍ପାନୀ ପ୍ରତି ଭାରି ଦରଦ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ଏହାକୁ ପଞ୍ଚାୟତ ରାଜ ଦିବସ ତଥା ଲୋକସେବା ଦିବସ ରୂପେ ପାଳନ କରିଥାଏ ସାରା ରାଜ୍ୟ। ବିଜୁବାବୁ ମୁଖ୍ୟମନ୍ତ୍ରୀ ରହିଥିବା ବେଳେ ଗ୍ରାମାଞ୍ଚଳର ପ୍ରତ୍ୟେକଟି ବ୍ୟକ୍ତିର ବିକାଶ ପାଇଁ ପଦକ୍ଷେପ ନେଉଥିବା ବେଳେ ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଗ୍ରାମ ପଞ୍ଚାୟତର ବିକାଶକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ତତ୍ ସହିତ ଗ୍ରାମର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଇ ତାଙ୍କ ମୁହଁରେ ହସ ଫୁଟାଇଛନ୍ତି। କିନ୍ତୁ ଖଣି ଅଞ୍ଚଳ ଭାବେ ଜଣାଶୁଣା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନର୍ଭେରାମ କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ଦେଖାଇ କିପରି ଭାବରେ ସ୍ଥାନୀୟ ଟଣ୍ଟ ଗ୍ରାମବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇଛି, ତାହା ଏବେ ଆରଟିଆଇ ତଥ୍ୟ ମାଧ୍ୟମରେ ସାମ୍ନାକୁ ଆସିଛି। ଏଠାରେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ବଡ଼ବିଲ ତହସିଲ ଅନ୍ତର୍ଗତ ଟଣ୍ଟ ଗ୍ରାମରେ ନର୍ଭେରାମ power and steel private limited ଦ୍ୱାରା ଗ୍ରାଇଣ୍ଡିଂ ଓ 2 ଏମ୍ଟିପିଏ ଆଇରନର ପ୍ଲେଟ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରସ୍ତାବ ରହିଥିବା ବେଳେ ଏଥିପାଇଁ ପ୍ରାଇଭେଟ୍ ଜମି ଅଧିଗ୍ରହଣ ନିମନ୍ତେ ଗତ ଡିସେମ୍ବର ମାସ 30 ତାରିଖରେ ସ୍ଥାନୀୟ ଭଦ୍ରାସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧିକାଂଶ ଗ୍ରାମବାସୀ ଏହି ପ୍ରକଳ୍ପକୁ ବିରୋଧ କରିବା ସହ ଜମି ଦେବାକୁ ବାରଣ କରିଦେଇଥିଲେ। ମାତ୍ର ଭଦ୍ରାସାହି ସରପଞ୍ଚ ଶ୍ରୀମତୀ ପ୍ରମୀଳା ନାୟକ, ନାଏବ ସରପଞ୍ଚ ଶ୍ରୀ ସୁରେଶ ମୁଣ୍ଡା, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହ ଅନ୍ୟମାନେ ଟେଣ୍ଟ ଗ୍ରାମର ଗରିବ ଆଦିବାସୀଙ୍କ ସହ ବିଶ୍ୱାସଘାତ କରି କମ୍ପାନୀ ସପକ୍ଷରେ ରେଜୁଲେସନ୍ ତିଆରି କରିଦେଲେ, ଯାହାର ଏକ କପି ଆମକୁ ଆରଟିଆଇ ମାଧ୍ୟମରେ ପ୍ରାପ୍ତ ହୋଇଛି। ଏଇ ହେଉଛି ସେଇ ରେଜୁଲେସନ୍, ଯାହା ଆମକୁ ଆରଟିଆଇ ମାଧ୍ୟମରେ ପ୍ରାପ୍ତ ହୋଇଛି। ଏ ରେଜୁଲେସନ୍ ହେଉଛି ଡିସେମ୍ବର 30 ତାରିଖ ଦିନ ବସିଥିବା ଭଦ୍ରାସାହି ଗ୍ରାମ ପଞ୍ଚାୟତର ଗ୍ରାମସଭାର ରେଜୁଲେସନ୍। ଏହି ରେଜୁଲେସନ୍ର ଶେଷ ପାରାରେ ଲେଖାଯାଇଛି, ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କ ମଧ୍ୟରୁ 60 ଜଣ ବ୍ୟକ୍ତି ଲୌହ ପ୍ଲେଟ୍ ପ୍ଲାଣ୍ଟ ନିର୍ମାଣ ଓ ଜମି ଅଧିଗ୍ରହଣ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। 60 ଜଣ ବ୍ୟକ୍ତି ମତବ୍ୟକ୍ତ କରିଥିଲେ। ଉପସ୍ଥିତ ଥିବା ଜମି ମାଲିକଙ୍କ ମଧ୍ୟରୁ ଅନେକ ଅନେକ ଜମି ଅଧିଗ୍ରହଣକୁ ଅନୁମତି ଦେଲେ, ସ୍ୱାଗତ ଜଣାଇଲେ। ତାପରେ ଲେଖିଲା, କେତେକ ଜମି ମାଲିକ ଉଚିତ କ୍ଷତିପୂରଣ ଦେଲେ ତାଙ୍କ ପଟ୍ଟା ଜମିକୁ ଅଧିଗ୍ରହଣକୁ ଅନୁମତି ଦେଇଥିଲେ। ତାପରେ ଲେଖିଲା, ଓ କେତେକ ବ୍ୟକ୍ତି ଜମି ନ ଦେବା ନିମନ୍ତେ ମତ ରଖିଥିଲେ। ପ୍ରଥମ ଲେଖିଲା ସେ 60 ଜଣ ମତାମତ ଦେଇଛନ୍ତି ଏବଂ ଅନେକ ଲୋକ ଜମି ଅଧିଗ୍ରହଣ ନିମନ୍ତେ ମତ ଦେଇଥିଲେ, ଆଉ କେତେକ ଲୋକ ମତ ଦେଇନଥିଲେ। ଆପଣ ଏଠାରେ ଅନେକ ଏବଂ କେତେକର ଅର୍ଥ ଆପଣ ବୁଝିପାରୁଛନ୍ତି। ଏହି ଗ୍ରାମସଭା ସମୟର ଏକ ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ ଭଦ୍ରାସାହି ଜିପିର ପିଓ କହୁଛନ୍ତି ମାତ୍ର 10 ଜଣ କମ୍ପାନୀ ସପକ୍ଷରେ ମତ ଦେଇଥିଲେ ଆଉ ବାକି ସବୁ ବିରୋଧରେ ଦେଇଥିଲେ। ହେଲେ ଏଠାରେ ଲେଖାଗଲା ଅନେକ ଲୋକ ଜମି ଅଧିଗ୍ରହଣକୁ ଅନୁମତି ଦେଇଥିଲେ। ଏଠାରେ ଖୋଲାଖୋଲି ଲେଖାଗଲାନି ଯେ 60 ଜଣରୁ 50 ଜଣ ବିରୋଧ କଲେ ଏବଂ 10 ଜଣ ସମର୍ଥନ କଲେ ବୋଲି ଏଠାରେ ଖୋଲାଖୋଲି ଭାବରେ ଲେଖାଗଲା ନାହିଁ। ଜଣ ବିପକ୍ଷରେ କହୁଥିଲେ ଆପଣ? ବିପକ୍ଷରେ 50। ଆଉ 10 ଜଣ ସମର୍ଥନରେ ଏଇଟା ଦେଇଥିଲେ। ସମୁଦାୟ 60 ଜଣ ଦେଇଛନ୍ତି। ମୁଁ ଲେଖିଛି। ଆପଣ ଖାଲି ପରିଚୟଟା ସାର୍ କହିଦିଅନ୍ତୁ। ପିଓ ଭଦ୍ରାସାହି ଜିପି। ନାମଟା? ନର ନାୟକ। ଏଇଟା କମ୍ପାନୀ ପ୍ରତି ଦରଦ ନୁହେଁ ତ ଆଉ କ'ଣ? ଆପଣ ବିଚାରକୁ ନିଅନ୍ତୁ। ଏହା ଏକ ଛୋଟ ଟ୍ରେଲର ଆମେ ଦେଖେଇଲୁ। ଆଗକୁ ଆମେ ଆପଣଙ୍କୁ ନର୍ଭେରାମ କମ୍ପାନୀ ଗ୍ରାମସଭା କେଳେଙ୍କାରୀ ନେଇ ଆହୁରି ଖବର ଦେଖେଇବୁ। ବନ୍ଦେ ଉତ୍କଳ ଜନନୀ।